ଭାରତ ହେଉଛି ଏକ ପବିତ୍ର ଦେଶ। ଏଠାରେ ଲୋକେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ଭାରତରେ ଏଭଳି ଅନେକ ମନ୍ଦିର ରହିଛି ଯାହା କେବଳ ଭାରତ ନୁହଁ ବରଂ ଦେଶ ବାହାରେ ମଧ୍ୟ ବେଶ ପରିଚିତ। କେବଳ ସେତିକି ନୁହେଁ, ଭାରତରେ ଏଭଳି ମନ୍ଦିର ରହିଛି ଯାହାର ନୀତି ଓ ନିୟମ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯଦି ଆପଣ ଦକ୍ଷିଣ ଭାରତକୁ ଯିବେ ତେବେ କିଛି ମନ୍ଦିର ପାଇବେ ଯେଉଁଠି ଲୋକେ କିଛି ଭିନ୍ନ ବିଶ୍ୱାସ ନେଇ ଚଳୁଛନ୍ତି। ସେହିଭଳି କେରଳର ଏକ ମନ୍ଦିରରେ ଲୋକେ ତାଙ୍କ କୁକୁରକୁ ନେଇ ନାମକରଣ ପାଇଁ ଆସନ୍ତି। ପୂଜାରୀ ନାଁ ରଖିବା ପରେ ଘରକୁ ଫେରେ କୁକୁର। କେରଳର କନ୍ନୁର ଜିଲ୍ଲାର ମୁଥାପନ ମନ୍ଦିରରେ ଦେଖିବାକୁ ମିଳେ କିଛି ଏମିତି ଦୃଶ୍ୟ, ଯେଉଁଠାରେ ଲୋକମାନେ ସେମାନଙ୍କ କୁକୁରକୁ ଆଣି ତା'ର ନାମକରଣ କରନ୍ତି। କନ୍ନୁରର ତାଲିପାରମ୍ବା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ବଲପତନମ ନଦୀ ଅଛି, ଯାହାର କୂଳରେ ଏହି ମନ୍ଦିର ରହିଛି। ଏଠାରେ ଲୋକମାନେ ଦୂର ଦୂରାନ୍ତରୁ ଆସି କୁକୁରର ନାମକରଣ କରିଯାଆନ୍ତି। ତିରୁଭାବନ ଭେଲଟମ୍ ପରମ୍ପରା ସମୟରେ ଏଠାରେ କୁକୁରମାନଙ୍କର ନାମକରଣ କରାଯାଉଥାଏ। ମନ୍ଦିର ପ୍ରଶାସନର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଏଠାରେ କୁକୁରମାନଙ୍କ ନାମକରଣ ସମାରୋହ ଆୟୋଜିତ ହୋଇଛି। ଏଥିପାଇଁ କୌଣସି ପଇସା ନିଆଯାଇନଥାଏ। ସ୍ଥାନୀୟ ଲୋକେ କୁହନ୍ତି ଯେ ଶନିବାର ଏବଂ ରବିବାରରେ କୁକୁର ନାମକରଣ ପାଇଁ ମନ୍ଦିରରେ ବହୁତ ଭିଡ଼ ଦେଖାଯାଏ। ଏଠାରେ ଥିବା ପୁରୋହିତଙ୍କୁ ମୁଥାପନ ତେରମ୍ କୁହାଯାଏ ଏବଂ ନାମକରଣ ସମୟରେ ସେ କୁକୁରର କାନରେ କିଛି ଫୁସ୍ଫୁସ୍ କରି କହିଦିଅନ୍ତି ଏବଂ ଶେଷରେ କୁକୁରକୁ ପ୍ରସାଦ ଖାଇବାକୁ ଦିଅନ୍ତି। ଏହା କରିବା ପରେ ସେମାନେ ଗୃହପାଳିତ ପଶୁକୁ ତା'ର ମାଲିକଙ୍କୁ ହସ୍ତାନ୍ତର କରିଦିଅନ୍ତି ଏବଂ ମାଲିକକୁ ତା'ର ନାଁ କୁହନ୍ତି। ଏହାପରେ କୁକୁରକୁ ପୂଜକ ଦେଇଥିବା ନାଁରେ ତାଙ୍କ ମାଲିକମାନେ ଡାକିଥାନ୍ତି। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.